నమస్కార్, జై జగన్నాథ్. దిస్ ఈజ్ ఏఆర్కే. యు ఆర్ వాచింగ్ ఏఆర్కే ఐడియా ఇన్నోవేషన్ యూట్యూబ్ ఛానల్. వెల్కమ్ బ్యాక్ టు యువర్ ఫేవరెట్ ఛానల్ ఏఆర్కే ఐడియా ఇన్నోవేషన్. ఆజి ఆమె ఏ వీడియోరే ఉత్కర్ష మ్యాథమెటిక్స్ రో ఎస్ఎల్పి వర్క్షీట్ నెంబర్ 20 రో ఆన్సర్స్ కరివా. దేఖନ୍ତୁ ఫ్రెండ్స్, వీడియోటికు కంప్లీట్లి దేଖନ୍ତୁ. స్టెప్ బై స్టెప్ ఎక్స్ప్లెయిన్ కరివి. వర్క్షీట్ నెంబర్ 20, పోలినోమియల్ రో గుణణ. ଏକ ନମ୍ବର ପ୍ରଶ୍ନ ଦେଖନ୍ତୁ, ମୋନୋମିଏଲ ସହିତ ମୋନୋମିଏଲର ଗୁଣନ. ପ୍ରଥମ ପ୍ରଶ୍ନ ଦିଆଯାଇଛି 7 × a, ସୋ 7 × a ମିନ୍ସ 7a, ଠିକ୍ ଅଛି. ନେକ୍ସଟ ବି, m × n ମିନ୍ସ m × n ଇଜ୍ ଇକ୍ୱାଲ ଟୁ mn, ଓକେ. ସି, m × m ମିନ୍ସ m ସ୍କ୍ୱେର, ଠିକ୍ ଅଛି. ନେକ୍ସଟ ଡି, 2a × b, ସୋ 2a × b ମିନ୍ସ 2ab, ଠିକ୍ ଅଛି. ଭେରି ସିମ୍ପଲ, ଲେଖି ନିଅନ୍ତୁ ପିଲାମାନେ. ନେକ୍ସଟ 2 ନମ୍ବର, ମୋନୋମିଏଲ ସହିତ ବାଇନୋମିଏଲର ଗୁଣନ. ଏ, 500 a + 3b, ଠିକ୍ ଅଛି. 500 a + 3b, ସୋ ଦ୍ୟାଟ୍ ଇଜ୍ ଇକ୍ୱାଲ ଟୁ 5 × a + 3b. ସୋ 5 × a 5a, ପ୍ଲସ୍ ପ୍ଲସ୍ ରହିଲା 5 × 3b, 5 × 3 = 15, ବିକୁ ବି ରହିବ. ସୋ 5a + 15b, ଠିକ୍ ଅଛି. ନେକ୍ସଟ ସେକେଣ୍ଡ ୱାନ୍, 300 2b - 1, ସୋ ଦ୍ୟାଟ୍ ଇଜ୍ ଇକ୍ୱାଲ ଟୁ 3 × 2b - 1, ଠିକ୍ ଅଛି. ସୋ 3 × 2b, ଦ୍ୟାଟ୍ ଇଜ୍ 6b, ମାଇନସ୍ 3 × 1 3, ସୋ 6b - 3, ଠିକ୍ ଅଛି. ନେକ୍ସଟ ନମ୍ବର ସି, 100 2 + x, x100 2 + x, ସୋ x × 2 + x, ଦ୍ୟାଟ୍ ଇଜ୍ ଇକ୍ୱାଲ ଟୁ x × 2 2x, ପ୍ଲସ୍ ପ୍ଲସ୍ ରହିଲା x × x x² ସୋ 2x + x² ସୋ ଦ୍ୟାଟ୍ ଇଜ୍ ଇକ୍ୱାଲ ଟୁ x² + 2x, ଷ୍ଟାଣ୍ଡାର୍ଡ ଫର୍ମ ଏଇଟା, ଠିକ୍ ଅଛି. ନେକ୍ସଟ ଡି, 500 2c + a, 500 2c + a ଇଜ୍ ଇକ୍ୱାଲ ଟୁ 5 × 2c + a, ସୋ 5 × 2c ଇଜ୍ ଇକ୍ୱାଲ ଟୁ 10c, ପ୍ଲସ୍କୁ ପ୍ଲସ୍ ରହିବ 5 × a 5a, ଠିକ୍ ଅଛି. ସୋ ଦ୍ୟାଟ୍ ଇଜ୍ ଇକ୍ୱାଲ ଟୁ 5a + 10c, ଓକେ. ଭେରି କ୍ଲିୟର, ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲି 5a + 10c, ଓକେ. ନେକ୍ସଟ 3 ନମ୍ବର ପ୍ରଶ୍ନ, ବାଇନୋମିଏଲ ସହିତ ବାଇନୋମିଏଲର ଗୁଣନ. ପ୍ରଥମ ପ୍ରଶ୍ନ ଏ, x + y / x - y, ଠିକ୍ ଅଛି. ସୋ x + y × x - y, ଠିକ୍ ଅଛି. ସୋ ଫାର୍ଷ୍ଟ x × x - y ପ୍ଲସ୍ y × x - y, ଠିକ୍ ଅଛି. ସୋ x × x x² ମାଇନସ୍ x × y x y, ସେହିପରି ପ୍ଲସ୍ ପ୍ଲସ୍ ରହିବ y × x y x ମାଇନସ୍ y × y y² ଠିକ୍ ଅଛି. ସୋ x² ମାଇନସ୍ xy, ଦେଖନ୍ତୁ yx କୁ xy ଲେଖିବା, ବିକଜ୍ xy ଇଜ୍ ଇକ୍ୱାଲ ଟୁ yx, ଠିକ୍ ଅଛି. ସୋ ମାଇନସ୍ xy ପ୍ଲସ୍ xy କଟିଯିବ, ଲାଷ୍ଟକୁ ରହିଲା ମାଇନସ୍ y². ସୋ x² - y², ଦ୍ୟାଟ୍ ଇଜ୍ x² - y² ଇଜ୍ ୟର୍ ଆନ୍ସର, ଠିକ୍ ଅଛି. ନେକ୍ସଟ ବି, x - y / 2x + y, ଠିକ୍ ଅଛି. ସୋ x - y × 2x + y, ଠିକ୍ ଅଛି. ସୋ x × 2x + y, ମାଇନସ୍ ମାଇନସ୍ ରହିଲା y × 2x + y, ଠିକ୍ ଅଛି. ସୋ x × 2x 2x² ପ୍ଲସ୍ x × y x y, ଓକେ. ମାଇନସ୍ ମାଇନସ୍ ରହିଲା y × 2x 2xy, ସୋ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ y × y y² ସୋ ଦିସ୍ ଇଜ୍ 2x² ମାଇନସ୍ xy, ଦେଖନ୍ତୁ ମାଇନସ୍ xy କେମିତି ହେଲା, ଦେଖନ୍ତୁ ପ୍ଲସ୍ xy ମାଇନସ୍ 2xyରୁ ଆମେ ମାଇନସ୍ xy ଆସିବ, ଠିକ୍ ଅଛି. ମାଇନସ୍ y² ମାଇନସ୍ y² ରହିଲା. ସୋ ଦି ଆନ୍ସର ଇଜ୍ 2x² - xy - y², ଓକେ. ଭେରି କ୍ଲିୟର, ଲେଖି ନିଅନ୍ତୁ ପିଲାମାନେ. ନେକ୍ସଟ ନମ୍ବର ସି, a + 1 / a - 2,
ସୋ ଏ ପ୍ଲସ୍ ୱାନ୍ ଇଣ୍ଟୁ ଏ ମାଇନସ୍ ଟୁ, ଠିକ ଅଛେ। ସୋ ଏ ଇଣ୍ଟୁ ଏ ମାଇନସ୍ ଟୁ ପ୍ଲସ୍ ୱାନ୍ ଇଣ୍ଟୁ ଏ ମାଇନସ୍ ଟୁ। ସୋ ଏ ଇଣ୍ଟୁ ଏ, ଏ ସ୍କୋୟାର ମାଇନସ୍ ଟୁ ଏ ପ୍ଲସ୍ ୱାନ୍ ଇଣ୍ଟୁ ଏ ଏ ମାଇନସ୍ ୱାନ୍ ଇଣ୍ଟୁ ମାଇନସ୍ ଟୁ ମାଇନସ୍ ଟୁ। ସୋ ଏ ସ୍କୋୟାର ଦେଖନ୍ତୁ ଏଠି ମାଇନସ୍ ଟୁ ଏ ପ୍ଲସ୍ ଏରୁ ଆସିବ ମାଇନସ୍ ଏ। ସୋ ଏ ସ୍କୋୟାର ମାଇନସ୍ ଏ ମାଇନସ୍ ଟୁ, ଦିସ୍ ଇଜ୍ ୟୋର୍ ଆନ୍ସର୍। ଓକେ, ନେକ୍ସଟ ନମ୍ବର ଟି, ଥ୍ରୀ ଏମ୍ ପ୍ଲସ୍ ଟୁ ସହ ଟୁ ଏନ୍ ମାଇନସ୍ ସେଭେନ୍। ସୋ ଦେଖନ୍ତୁ ଥ୍ରୀ ଏମ୍ ଇଣ୍ଟୁ ଟୁ ଏନ୍ ମାଇନସ୍ ସେଭେନ୍ ପ୍ଲସ୍ ଟୁ ଇଣ୍ଟୁ ଟୁ ଏନ୍ ମାଇନସ୍ ସେଭେନ୍। ଓକେ, ସୋ ଥ୍ରୀ ଏମ୍ ଇଣ୍ଟୁ ଟୁ ଏନ୍ ଇଜ୍ ଥ୍ରୀ ଟୁ ଯା ସିକ୍ସ ଏମ୍ ଏନ୍, ସୋ ଦ୍ୟାଟ୍ ଇଜ୍ ସିକ୍ସ ଏମ୍ ଏନ୍। ମାଇନସ୍ ମାଇନସ୍ ରହିଲା ଥ୍ରୀ ସେଭେନ୍ ଯା ଟ୍ୱେଣ୍ଟି ୱାନ୍ ଏମ୍। ଓକେ, ନେକ୍ସଟ ପ୍ଲସ୍ ଟୁ ଇଣ୍ଟୁ ଟୁ ଏନ୍ ଫୋର୍ ଏନ୍, ନେକ୍ସଟ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ଟୁ ସେଭେନ୍ ଯା ଫୋର୍ଟିନ୍, ଠିକ୍ ଅଛି। ଲେଖି ନିଅନ୍ତୁ, ଚାରି ନମ୍ବର ପ୍ରଶ୍ନ, ଦୁଇଟି ଟ୍ରାଇନୋମିଆଲର ଗୁଣଫଳ ନିର୍ଣ୍ଣୟ। ସୋ ଫାର୍ଷ୍ଟ ପ୍ରଶ୍ନ ଏ ଦେଖନ୍ତୁ, ଟୁ ଏ ପ୍ଲସ୍ ବି ମାଇନସ୍ ସି ସହ ଏ ମାଇନସ୍ ଟୁ ବି ପ୍ଲସ୍ ଫାଇଭ୍ ସି। ଓକେ, ସୋ ଟୁ ଏ ଇଣ୍ଟୁ ଏ ମାଇନସ୍ ଟୁ ବି ପ୍ଲସ୍ ଫାଇଭ୍ ସି ପ୍ଲସ୍ ବି ଇଣ୍ଟୁ ଏ ମାଇନସ୍ ଟୁ ବି ପ୍ଲସ୍ ଫାଇଭ୍ ସି। ଓକେ, ନେକ୍ସଟ ମାଇନସ୍ ସି ଇଣ୍ଟୁ ଏ ମାଇନସ୍ ଟୁ ବି ପ୍ଲସ୍ ଫାଇଭ୍ ସି। ଓକେ, ବର୍ତ୍ତମାନ ଦେଖନ୍ତୁ ଟୁ ଏ ଇଣ୍ଟୁ ଏ ଟୁ ଏ ସ୍କୋୟାର ମାଇନସ୍କୁ ମାଇନସ୍ ରହିଲା, ଟୁ ଏ ଇଣ୍ଟୁ ଟୁ ବି ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଫୋର୍ ଏ ବି। ନେକ୍ସଟ ଟୁ ଏ ପ୍ଲସ୍ ଫାଇଭ୍ ସି କେତେ ହେବ ଟେନ୍ ସି ଏ। ଓକେ, ନେକ୍ସଟ ବି ଇଣ୍ଟୁ ଏ ଦ୍ୟାଟ୍ ଇଜ୍ ବି ଏ, ନେକ୍ସଟ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ବି ଇଣ୍ଟୁ ଟୁ ବି ଟୁ ବି ସ୍କୋୟାର, ତାପରେ କ'ଣ ରହିଲା ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ବି ଇଣ୍ଟୁ ଫାଇଭ୍ ସି ଫାଇଭ୍ ବି ସି। ଓକେ, ନେକ୍ସଟ ମାଇନସ୍ ସି ଏ ମାଇନସ୍ ମାଇନସ୍ ପ୍ଲସ୍ ଟୁ ବି ସି, ତାପରେ କ'ଣ ରହିଲା ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ସି ଇଣ୍ଟୁ ଫାଇଭ୍ ସି ଫାଇଭ୍ ସି ସ୍କୋୟାର, ଠିକ୍ ଅଛି। ଦେଖନ୍ତୁ ଟୁ ଏ ସ୍କୋୟାର, ଓକେ, ନେକ୍ସଟ ଦେଖନ୍ତୁ ମାଇନସ୍ ଫୋର୍ ଏ ବି ଅଛି, ସେହିପରି ଏ ବି ମାଇନସ୍ ଫୋର୍ ଏ ବିର ସଦୃଶ ମନୋମେଲ ଏ ବି ସହିତ ଆଉ କ'ଣ ଅଛି ଦେଖନ୍ତୁ, ଏଇଟା ଅଛି ବି ଏ ଅଛି। ଓକେ, ଏ ବି ଇଜ୍ ଇକ୍ୱାଲ୍ ଟୁ ବି ଏ ନା ସେମ୍, ସୋ ମାଇନସ୍ ଫୋର୍ ଏ ବି ପ୍ଲସ୍ ଏ ବି ଗୋଟେ ବ୍ରାକେଟ୍ ଲେଖିବେ, କାହିଁକିନା ସଦୃଶ ମନୋମେଲ ଗୋଟେ ଜାଗାରେ ଲେଖିବାର ଅଛି, ଠିକ୍ ଅଛି। ନେକ୍ସଟ ସେହିପରି ବି ସି ପଦ ଦେଖନ୍ତୁ, ଫାଇଭ୍ ବି ସି ଗୋଟେ ଅଛି ଟୁ ବି ସି, ଏଇ ଦୁଇଟି ସଦୃଶ ମନୋମେଲ ଗୋଟେ ବ୍ରାକେଟ୍ ଲେଖା ହେଲା। ନେକ୍ସଟ ସି ଏ ପଦ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି ଟେନ୍ ସି ଏ ମାଇନସ୍ ସି ଏ ଗୋଟେ ବ୍ରାକେଟ୍ ଲେଖା ହେଲା, ଠିକ୍ ଅଛି, ସଦୃଶ ମନୋମେଲ। ନେକ୍ସଟ କ'ଣ ରହିଲା ମାଇନସ୍ ଟୁ ବି ସ୍କୋୟାର, ଓକେ, ମାଇନସ୍ ଫାଇଭ୍ ସି ସ୍କୋୟାର, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଟୁ ଏ ସ୍କୋୟାର, ଟୁ ଏ ସ୍କୋୟାର ରହିଲା ମାଇନସ୍ ଫୋର୍ ଏ ବି ପ୍ଲସ୍ ଏ ବି ମାଇନସ୍ ଥ୍ରୀ ଏ ବି ହୋଇଗଲା, ଫାଇଭ୍ ବି ସି ପ୍ଲସ୍ ଟୁ ବି ସି ସେଭେନ୍ ବି ସି, ନେକ୍ସଟ ଟେନ୍ ସି ଏରୁ ସି ଏ କାଟିଦେଲେ ନାଇନ୍ ସି ଏ, ତାପରେ ରହିଲା ମାଇନସ୍ ଟୁ ବି ସ୍କୋୟାର ମାଇନସ୍ ଫାଇଭ୍ ସି ସ୍କୋୟାର, ଠିକ୍ ଅଛି। ନେକ୍ସଟ ଲାଷ୍ଟ ଉପରେ କ'ଣ କରିବା ଷ୍ଟାଣ୍ଡାର୍ଡ ଫର୍ମୁଲା ଲେଖିବା, ଦେଖନ୍ତୁ ଏ ସ୍କୋୟାର ବି ସ୍କୋୟାର ସି ସ୍କୋୟାର ଆର୍ଡ଼ରରେ ଫାର୍ଷ୍ଟ ଏ ସ୍କୋୟାର ତାପରେ ବି ସ୍କୋୟାର ତାପରେ ସି ସ୍କୋୟାର ତାପରେ ଏ ବି ତାପରେ ବି ସି ତାପରେ ସି ଏ, ଦେଖ ଠିକ୍ ଅଛି। ସୋ ଟୁ ଏ ସ୍କୋୟାର ମାଇନସ୍ ଟୁ ବି ସ୍କୋୟାର ମାଇନସ୍ ଫାଇଭ୍ ସି ସ୍କୋୟାର ମାଇନସ୍ ଥ୍ରୀ ଏ ବି ପ୍ଲସ୍ ସେଭେନ୍ ବି ସି ପ୍ଲସ୍ ନାଇନ୍ ସି ଏ, ଠିକ୍ ଅଛି, ଦିସ୍ ଇଜ୍ ୟର୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ବି ଥ୍ରୀ ଏକ୍ସ ମାଇନସ୍ ଫାଇଭ୍ ପ୍ଲସ୍ ଜେଡ୍ ସହ ଫାଇଭ୍ ଏକ୍ସ ମାଇନସ୍ ଫାଇଭ୍ ମାଇନସ୍ ଜେଡ୍। ସୋ ଥ୍ରୀ ଏକ୍ସ ମାଇନସ୍ ଫାଇଭ୍ ପ୍ଲସ୍ ଜେଡ୍ ଇଣ୍ଟୁ ଫାଇଭ୍ ଏକ୍ସ ମାଇନସ୍ ଫାଇଭ୍ ମାଇନସ୍ ଜେଡ୍। ସୋ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବେ ଦେଖନ୍ତୁ, ଥ୍ରୀ ଏକ୍ସ ସହ ଏ ପୁରା ପରିଣାମଟା ଥ୍ରୀ ଏକ୍ସ ଇଣ୍ଟୁ ଫାଇଭ୍ ଏକ୍ସ ମାଇନସ୍ ଫାଇଭ୍ ମାଇନସ୍ ଜେଡ୍, ନେକ୍ସଟ ମାଇନସ୍ ୱାଇ ଇଣ୍ଟୁ ଫାଇଭ୍ ଏକ୍ସ ମାଇନସ୍ ଫାଇଭ୍ ମାଇନସ୍ ଜେଡ୍, ତାପରେ ନେକ୍ସଟ ପ୍ଲସ୍ ଜେଡ୍ ପ୍ଲସ୍ ଜେଡ୍ ଇଣ୍ଟୁ ଫାଇଭ୍ ଏକ୍ସ ମାଇନସ୍ ଫାଇଭ୍ ମାଇନସ୍ ଜେଡ୍। ଓକେ, ସୋ ଗୋଟେ ଗୋଟେ ଗୁଣ ଦିଅନ୍ତୁ, ଥ୍ରୀ ଏକ୍ସ ଇଣ୍ଟୁ ଫାଇଭ୍ ଏକ୍ସ ସୋ ଫିଫ୍ଟିନ୍ ଏକ୍ସ ସ୍କୋୟାର, ନେକ୍ସଟ ମାଇନସ୍ ଇଣ୍ଟୁ ପ୍ଲସ୍ ସେଟା ବା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହୋଇଗଲା ଥ୍ରୀ ଏକ୍ସ ଇଣ୍ଟୁ ୱାଇ ସୋ ଥ୍ରୀ ଏକ୍ସ ୱାଇ, ନେକ୍ସଟ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ଥ୍ରୀ ଏକ୍ସ ଜେଡ୍ ମିନ୍ସ ଥ୍ରୀ ଜେଡ୍ ଏକ୍ସ। ଓକେ, ଭେରି କ୍ଲିୟର। ନେକ୍ସଟ ମାଇନସ୍ ୱାଇ ଇଣ୍ଟୁ ଫାଇଭ୍ ଏକ୍ସ ସୋ ମାଇନସ୍ ଫାଇଭ୍ ଏକ୍ସ ୱାଇ,
నెక్స్ట్ కౌంటర్ అయిలో దేఖంతు మైనస్ ఇంటూ మైనస్ ప్లస్ వై ఇంటూ వై వై స్క్వేర్ ସେହିପରି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ୱାଇ ଇଣ୍ଟୁ ଜେଡ୍ ୱାଇ ଜେଡ୍ ଠିକ୍ ଅଛି ନେକ୍ସଟ୍ ପ୍ଲସ୍ ଜେଡ୍ ଇଣ୍ଟୁ ଫାଇଭ୍ ଏକ୍ସ ମିନ୍ସ ଫାଇଭ୍ ଜେଡ୍ ଏକ୍ସ ନେକ୍ସଟ୍ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ୱାଇ ଇଣ୍ଟୁ ଜେଡ୍ ୱାଇ ଜେଡ୍ ନେକ୍ସଟ୍ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ଜେଡ୍ ଇଣ୍ଟୁ ଜେଡ୍ ଜେଡ୍ ସ୍କୋୟାର୍ ଠିକ୍ ଅଛି ବର୍ତ୍ତମାନ ଦେଖନ୍ତୁ ଫିଫ୍ଟିନ୍ ଏକ୍ସ ସ୍କୋୟାର୍ ଫିଫ୍ଟିନ୍ ଏକ୍ସ ସ୍କୋୟାର୍ ରହିଲା ନେକ୍ସଟ୍ ୱାଇ ସ୍କୋୟାର୍ ଆସିବ ନେକ୍ସଟ୍ ମାଇନସ୍ ଜେଡ୍ ସ୍କୋୟାର୍ ରହିଲା ନେକ୍ସଟ ଦେଖନ୍ତୁ ସଦୃଶ ବର୍ଣ୍ଣମାଳାକୁ ଗୋଟେ ବ୍ରାକେଟ୍ ଲେଖିଛି ଏଠି ଦେଖନ୍ତୁ ମାଇନସ୍ ଥ୍ରୀ ଏକ୍ସ ୱାଇ ମାଇନସ୍ ଫାଇଭ୍ ଏକ୍ସ ୱାଇ ଠିକ୍ ଅଛି ସେହିପରି ୱାଇ ଜେଡ୍ ପଦ ଦେଖନ୍ତୁ ପ୍ଲସ୍ ୱାଇ ଜେଡ୍ ମାଇନସ୍ ୱାଇ ଜେଡ୍ ସଦୃଶ ବର୍ଣ୍ଣମାଳା ଗୋଟେ ଜ୍ୟାକେଟ୍ ଲେଖିବେ ବିକଜ୍ ଏଇଟା ପ୍ଲସ୍ ମାଇନସ୍ ଅଛି କଟିଯିବ ଠିକ୍ ଅଛି ତାପରେ ନେକ୍ସଟ୍ ପ୍ଲସ୍ ମାଇନସ୍ ଥ୍ରୀ ଜେଡ୍ ଏକ୍ସ ପ୍ଲସ୍ ଫାଇଭ୍ ଜେଡ୍ ଏକ୍ସ ସଦୃଶ ବର୍ଣ୍ଣମାଳା ଗୋଟେ ବ୍ରାକେଟ୍ରେ ଲେଖା ହେଲା ବର୍ତ୍ତମାନ ଦେଖନ୍ତୁ ଫିଫ୍ଟିନ୍ ଏକ୍ସ ସ୍କୋୟାର୍ ପ୍ଲସ୍ ୱାଇ ସ୍କୋୟାର୍ ମାଇନସ୍ ଜେଡ୍ ସ୍କୋୟାର୍ ଦେଖନ୍ତୁ ଏଇଟା ନେକ୍ସଟ୍ ମାଇନସ୍ ଥ୍ରୀ ଏକ୍ସ ୱାଇ ମାଇନସ୍ ଫାଇଭ୍ ଏକ୍ସ ୱାଇ ହୋଇଯିବ ମାଇନସ୍ ଏଇଟ୍ ଏକ୍ସ ୱାଇ ଏଇଟା ୱାଇ ଜେଡ୍ ପ୍ଲସ୍ ୱାଇ ଜେଡ୍ ମାଇନସ୍ ୱାଇ ଜେଡ୍ କଟିଗଲା ନେକ୍ସଟ୍ ଏଇଠି ମାଇନସ୍ ଥ୍ରୀ ଜେଡ୍ ଏକ୍ସ ପ୍ଲସ୍ ଫାଇଭ୍ ଜେଡ୍ ଏକ୍ସରୁ ଆସିବ ଟୁ ଜେଡ୍ ଏକ୍ସ ସୋ ୟୋର ଆନ୍ସର୍ ଇଜ୍ ଫିଫ୍ଟିନ୍ ଏକ୍ସ ସ୍କୋୟାର୍ ପ୍ଲସ୍ ୱାଇ ସ୍କୋୟାର୍ ମାଇନସ୍ ଜେଡ୍ ସ୍କୋୟାର୍ ମାଇନସ୍ ଏଇଟ୍ ଏକ୍ସ ୱାଇ ପ୍ଲସ୍ ଟୁ ଜେଡ୍ ଏକ୍ସ ଓକେ ଲେଖି ନିଅନ୍ତୁ ପିଲାମାନେ ଠିକ୍ ଅଛି ତାହେଲେ ଆଜି ଆମେ କ'ଣ ଶିଖିଲେ ଆଜି ଆମେ ଉତ୍କର୍ଷ ମ୍ୟାଥମେଟିକ୍ସର କାର୍ଯ୍ୟପଦ 20ର 20ର ପଲିନୋମିଆଲର ଗଣନ ବିଷୟରେ ଆମେ ଆଲୋଚନା କରିଥିଲେ ସବୁ ପ୍ରଶ୍ନର ଉତ୍ତର ବୁଝିଲେ ଓକେ ଫ୍ରେଣ୍ଡସ୍ ଆଇ ହୋପ୍ ୟୁ ଲାଇକ୍ ଦିସ୍ ଭିଡ଼ିଓ ସୋ ପ୍ଲିଜ୍ ହିଟ୍ ଦ ଲାଇକ୍ ବଟନ୍ ଆଣ୍ଡ ସେୟାର ଦିସ୍ ଭିଡ଼ିଓ ଟୁ ଅଲ୍ ୟୋର୍ ଫ୍ରେଣ୍ଡସ୍ ଆଣ୍ଡ କ୍ଲାସମେଟ୍ସ who require it. Thanks for watching. Jai Hind, Jai Jagannath. Please subscribe to our channel to watch more videos on Utkarsh Mathematics.